ପାରାଦୀପ ବନ୍ଦରରେ ଲାଗିଲା ସର୍ବବୃହତ ଆମଦାନୀକାରୀ ପର୍ସଲ ସାଇଜ୍ ଜାହାଜ। ଆଜି ସନ୍ଧ୍ୟାରେ CQ-1 ଲାଗିଥିବା ସୂଚନା। 1,24,704 ମେଟ୍ରିକ୍ ଟନ୍ ପଣ୍ୟ ଆଣିଥିବା ସୂଚନା। ସଂଯୁକ୍ତ ଆରବିନା ସାକର ପୋର୍ଟରୁ ଆସିଛି ଜାହାଜ। ଜାହାଜର ନାମ ମିନେରାଲ ତମେସେ। ଜାହାଜର ଲମ୍ବ 291.08 ମିଟର ଓ 45 ମିଟର ଚଉଡ଼ା ହୋଇଥିବା ବେଳେ ଆଜି ଏହି ଜାହାଜଟି JSPL ପାଇଁ ସର୍ବାଧିକ ପଣ୍ୟ ଆଣି ଆସିଥିବା କୁହାଯାଇଛି, ଯାହା ପାରାଦୀପ ବନ୍ଦର ଇତିହାସରେ ସବୁଠାରୁ ଅଧିକ ପଣ୍ୟ ଆମଦାନୀ ବୋଲି ରେକର୍ଡ କରାଯାଇଛି। 1,11,704 ମେଟ୍ରିକ୍ ଟନ୍ ଚୁନାପଥର ଓ 13,703 ମେଟ୍ରିକ୍ ଟନ୍ ପାଇରକ୍ସାଇଡ଼ ପଣ୍ୟ ଆଣି ଆସିଛି। ପାରାଦୀପରୁ ବିରାଜ ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।